ସମସ୍ତଙ୍କୁ ସ୍ୱାଗତ କରୁଛି କମର୍ସ ଆପ୍ଟିଟ୍ୟୁଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ବିଦ୍ୟାର୍ଥୀଗଣ, ସମସ୍ତେ ଜାଣିଥିବେ ମୁଁ ସାହିତ୍ୟର ଅଧ୍ୟାପକ ନୁହଁ ବା ଶିକ୍ଷକ ନୁହଁ। ବୃତ୍ତିରେ ମୁଁ ବାଣିଜ୍ୟ ଅଧ୍ୟାପକ ବା ବାଣିଜ୍ୟ ବିଭାଗର ଶିକ୍ଷକ। ସାହିତ୍ୟ ପଢ଼ାଇବା ମୋ ପେସା ନୁହଁ। କିନ୍ତୁ ଏ ପରୀକ୍ଷା ସମୟରେ ଯେଉଁ +2 ପରୀକ୍ଷା ପିଲାମାନେ ଦେବାକୁ ଯାଉଛନ୍ତି, ଉଚ୍ଚ ମାଧ୍ୟମିକ ପରୀକ୍ଷା ପିଲାମାନେ ଦେବାକୁ ଯାଉଛନ୍ତି, ତ ସେଥିରେ ପିଲାମାନଙ୍କୁ ସାହାଯ୍ୟ ଏବଂ ଏକ ଛୋଟ ସହଯୋଗ କରିବା ପାଇଁ ମୁଁ ଭାବିଛି ଗୋଟେ ପଦକ୍ଷେପ ନେବି ଏବଂ ମୋ ଚ୍ୟାନେଲରେ ଯେଉଁ +2 ଗ୍ରାମାର ପୋର୍ସନ୍ ଯେଉଁ ରହିଛି, ବ୍ୟାକରଣ ପୋର୍ସନ୍ ରହିଛି, ସେଥିରୁ କିଛି ବିଷୟବସ୍ତୁ ବା କିଛି ଭିଡ଼ିଓ ଗୁଡ଼ିକ ମୁଁ ସେୟାର କରିବି, ଯାହା ପିଲାମାନଙ୍କୁ ନିଶ୍ଚିତ ଭାବରେ ପରୀକ୍ଷାରେ ହେଲ୍ପଫୁଲ୍ ରହିବ ବା ସାହାଯ୍ୟ କରିବ ନିଶ୍ଚିତ ଭାବରେ। ତେଣୁ ଯଦି ଠିକ୍ଠାକ୍ ଲାଗେ ପିଲାମାନଙ୍କୁ, ଏଥିରେ କୌଣସି ବୁଝିବାର କଥା ତ ନାହିଁ। ବ୍ୟାକରଣ ପୋର୍ସନ୍କୁ ମୁଁ ସେଥିପାଇଁ ପିକଅପ୍ କରିଛି ବା ଧରିଛି। ତେଣୁ ପିଲାମାନେ ତ ପଢ଼ାପଢ଼ି ଜାରି ରଖିଥିବେ, ତ ଛୋଟିଆ ଗୋଟେ ଯଦି ସହଯୋଗ ବି ହେଇଯାଉଛି, ସାହାଯ୍ୟ ବି ହେଇଯାଉଛି, ତାହେଲେ ସେଇଟା ବହୁତ ବଡ଼ କଥା। ବୁଡ଼ୁଥିବା ପିମ୍ପୁଡ଼ିକୁ ମଧ୍ୟ କୁଟା ଖିଅର ସାହା ଯେମିତି କୁହନ୍ତି, ସେଇଭଳି କଥା। ତ ଆପଣମାନେ ପଢ଼ାପଢ଼ି ତ କରିଛନ୍ତି, ପିଲାମାନେ ତ ପଢ଼ାପଢ଼ି କରିଛନ୍ତି, କେବଳ ଗୋଟେ ରିଭିଜନ୍ ବେସିସ୍ ପାଇଁ ଏଇଟାକୁ ଦେଖିପାରିବେ ଏବଂ ନିଶ୍ଚିତ ଭାବରେ ଏଇଟା ସାହାଯ୍ୟ କରିବ। ଓକେ, ତ ଦେଖିବା, ଆଜିର ବିଷୟବସ୍ତୁ ହେଉଛି ରୂଢ଼ି। ରୂଢ଼ି ଉପରେ ଗ୍ରାମାର କ୍ୱେଶ୍ଚିନ୍ ଆସୁଛି। ଆପଣମାନେ ଜାଣିଛନ୍ତି, ପିଲାମାନେ ଜାଣିଛନ୍ତି, ରୂଢ଼ି ପ୍ରୟୋଗ, ଏକପଦୀକରଣ, ସମଚାରିତ, ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ଏବଂ ଭ୍ରମ ସଂଶୋଧନ, ଏଥିରୁ କ୍ୱେଶ୍ଚିନ୍ ଆସୁଛି, ପ୍ରଶ୍ନ ଆସୁଛି। ତ ତାରି ଉପରେ ଆମେ ଗ୍ରାମାର ପୋର୍ସନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, ୟା ଭିତରୁ ବି ମଧ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରିଭିୟସ୍ ଇୟର୍ରେ ଡେଫିନେଟଲି ଆସିଥିବ। ତ କ'ଣ ଦେଖିବା ଆଜି? ଆଜି ଆମେ ରୂଢ଼ି ବିଷୟରେ ପଢ଼ିବା। ପ୍ରଥମ କଥା ତ ରୂଢ଼ି କ'ଣ? ରୂଢ଼ି ଯେ ଗୋଟେ ଡିକ୍ସନାରୀ ମିନିଂ ବା ଅଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ ରୂଢ଼ି ବୋଲି କହିବା ବା ତାକୁ ରୂଢ଼ି କୁହାଯାଏ। ଓକେ, ଯେମିତି ଆମେ କହିପାରିବା, ନିର୍ଦ୍ଦିଷ୍ଟ ଅର୍ଥ ଅଥବା କୌଣସି ବିଶେଷ ଅର୍ଥରେ ବ୍ୟବହୃତ ହେଉଥିବା ବାକ୍ୟ ଖଣ୍ଡ ବା ବାକ୍ୟାଂଶକୁ ରୂଢ଼ି କୁହାଯାଏ। ବାକ୍ୟ ମଧ୍ୟରେ ଏହା ଏକ ବିଶେଷ ଅର୍ଥ ସୂଚକ ହୋଇଥାଏ। ଆମେ ଦୈନନ୍ଦିନ ଜୀବନରେ ଜଣାତରେ ବା ଅଜାଣତରେ ବହୁତ ଗୁଡ଼ିଏ ରୂଢ଼ିର ପ୍ରୟୋଗ କରୁଛେ କିମ୍ବା ଅନ୍ୟମାନେ ପ୍ରୟୋଗ କରୁଥିବେ, ଆମେ ତାକୁ ଶୁଣୁଛେ। ଯେମିତି "ଅତି ଲେମ୍ବୁ ଚିପୁଡ଼ିଲେ ପିତା", ଆମେ ଶୁଣିଛେ ନିଶ୍ଚିତ ଭାବରେ। "ତୁଳସୀ ଦୁଇ ପତ୍ରରୁ ବାସେ", "ଗଧ ପରି ଖଟିବା", "କୁହାମୁଣ୍ଡା କପିଳା", ଏସବୁ ଆମେ ଶୁଣୁଛେ। ଇଏ ସବୁ ଗୋଟେ ଗୋଟେ ରୂଢ଼ି, ଯାହାକି ଗୋଟେ ପର୍ଟିକୁଲାର ଅର୍ଥରେ ବା ଗୋଟେ ବିଶେଷ ଅର୍ଥରେ ଆମେ ବ୍ୟବହାର କରିଥାଉ। ବା ଏଠି ଆମେ କହିପାରିବା, ମନର ଭାବନାକୁ ଅନ୍ୟମାନଙ୍କ ନିକଟରେ ସରସ, ସୁନ୍ଦର ତଥା ପ୍ରଭାବଶାଳୀ ରୂପେ ଅଭିବ୍ୟକ୍ତ କରିବା ପାଇଁ ରୂଢ଼ିର ବ୍ୟବହାର ହୋଇଥାଏ ବା ରୂଢ଼ି ବ୍ୟବହୃତ ହୋଇଥାଏ। ତେଣୁ ରୂଢ଼ି ଏଠାରେ କେତେ ପ୍ରକାର? ରୂଢ଼ି ମୁଖ୍ୟତଃ ତିନି ପ୍ରକାର: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ିରେ ଆମେ ଦେଖିବା, ସେଠାରେ କ୍ରିୟା ଆବସେନ୍ସ ଥିବ ବା କ୍ରିୟା ଉପସ୍ଥିତ ନଥିବ, ଯେଉଁଟାକୁ ଆମେ ଇଂରାଜୀରେ ଭର୍ବ ବୋଲି କହୁଛେ। କ୍ରିୟାଯୁକ୍ତ ରୂଢ଼ିରେ ଯୁକ୍ତ ଆସୁଛି, ସୋ ସେଠାରେ କ୍ରିୟା ପ୍ରେଜେଣ୍ଟ ଥିବ ବା ଭର୍ବ ପ୍ରେଜେଣ୍ଟ ଥିବ। ଏବଂ ତୁଳନାତ୍ମକ ରୂଢ଼ିରେ ଆମେ ଗୋଟେ କମ୍ପାରିଜନ୍ କରିବା ବା ତୁଳନା କରିବା, ତୁଳନା ପର୍ପସ୍ରେ ସେ ରୂଢ଼ିର ବ୍ୟବହାର କରିବା। ଯେମିତି "କୁକୁର ପରି ଧାଇଁବା", ତ କୁକୁର ପରି ଏଠି ତୁଳନାତ୍ମକ କରୁଛେ। ତ ତିନି ପ୍ରକାର ରୂଢ଼ି ରହିଲା। ତ ପ୍ରଥମେ ଯଦି ଆମେ ଦେଖିବା କ୍ରିୟାହୀନ ରୂଢ଼ି, ଯେଉଁଠି ବାକ୍ୟରେ କ୍ରିୟା ନଥାଏ, ବାକ୍ୟ ମଧ୍ୟରେ ଥିବା ବାକ୍ୟାଂଶ ଯେଉଁଥିରେ ଯେଉଁଠାରେ ବିଶିଷ୍ଟ ଅର୍ଥ ପ୍ରକାଶ କରାଯାଇଥାଏ, ଏଥିରେ କ୍ରିୟାପଦ ସହିତ କୌଣସି ସହଯୋଗ ନଥାଏ, ତାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଯେମିତି "ଏଇ କର ବଳା" ବା "ମୁହଁ ଯେଣେ ଅନୁକୂଳ ତେଣେ", "ଗରିବ ମାଇପ ସବୁରି ଶାଳୀ", "ଅନ୍ଧର ଲହୁଡ଼ି"। ଏଠି କୌଣସି ପ୍ରକାର କ୍ରିୟା ଆମକୁ ଦେଖିବାକୁ ମିଳୁନାହିଁ। ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଆଜି ମୁଖ୍ୟତଃ 30ରୁ ଉର୍ଦ୍ଧ୍ୱ ମୁଁ କ୍ରିୟାହୀନ ରୂଢ଼ି ଉପରେ ଡିସ୍କସନ୍ କରିବି। ଏଥିରୁ ପରୀକ୍ଷାରେ ପ୍ରଶ୍ନ ଆସିବ ବୋଲି ଆମେ ଆଶା ମଧ୍ୟ ରଖିବା। ତ ତମେ ଟିକେ ଭିଡ଼ିଓଟିକୁ କଣ୍ଟିନ୍ୟୁ କର। କ୍ରିୟାଯୁକ୍ତ ରୂଢ଼ିରେ ଆମେ ଜାଣିଛେ କ୍ରିୟାର ଉପସ୍ଥିତି ଥିବ। ଓକେ, ଯେମିତି ବୁଦ୍ଧି ଶିଖାଇବା, ତ ଶିଖାଇବା ଏଠାରେ ଗୋଟେ କ୍ରିୟା। ହାତ କରିବା, କରିବା ଏଠାରେ ଗୋଟେ କ୍ରିୟା। ଆଖି ପକାଇବା, ପକାଇବା ଏଠାରେ କ୍ରିୟା। ଓକେ, କିନ୍ତୁ ଯଦି ଆମେ ଦେଖିବା, ବୁଦ୍ଧି ଆଉ ଶିଖାଇବା ଦୁଇଟା ଅର୍ଥକୁ ଯଦି ଆମେ ମିଶେଇ ଦେବା, ଦୁଇଟା ଶବ୍ଦକୁ ଯଦି ମିଶେଇ ଦେବା, ତାର ଏକ ଭିନ୍ନାର୍ଥ ଶବ୍ଦ ଗୋଟେ ଆସିବ। ଗୋଟେ ପର୍ଟିକୁଲାର ଶବ୍ଦ, ବିଶେଷ ଅର୍ଥ ଗୋଟେ ପ୍ରକାଶ ହେବ। ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା, କାରଣ ଏଠାରେ କ୍ରିୟା ଉପସ୍ଥିତ ଅଛି। ତୁଳନାତ୍ମକ ରୂଢ଼ିରେ ଦେଖ, ତୁଳନା କରିବା ପର୍ପସ୍ରେ ବା ଦୁଇଟି ବସ୍ତୁ ମଧ୍ୟରେ ତୁଳନା କରିବା ପାଇଁ ତୁଳନାତ୍ମକ ରୂଢ଼ିର ବ୍ୟବହାର କରାଯାଇଥାଏ। ଏଠାରେ ଯଦି ଆମେ ଦେଖିପାରିବା, ଦୁଇ ବସ୍ତୁ ମଧ୍ୟରେ ତୁଳନା କରିବା ସମୟରେ ଏହି ଏଇ ଧରଣର ରୂଢ଼ି ବ୍ୟବହାର କରାଯାଉଥିବା ହେତୁ ଏଇ ଧରଣର ରୂଢ଼ିକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଯେମିତି ବରଡ଼ା ପତର ପରି ଥରିବା। ବରଡ଼ା ପତ୍ର, ଯେଉଁ ନଡ଼ିଆ ଗଛର ପତ୍ରକୁ ଆମେ ବରଡ଼ା ପତ୍ର ବୋଲି କହିଥାଉ। ବା ସୁନା ପରି ଝଟକିବା। ସୁନା ପରି, ତେଣୁ ଏଠାରେ ଗୋଟେ ବ୍ୟକ୍ତିକୁ ସୁନା ସହିତ କମ୍ପେୟାର କରାଯାଉଛି। ଏଠି ଜଣେ ବ୍ୟକ୍ତିକୁ, ଗୋଟେ ବ୍ୟକ୍ତି ଥରୁଛି, ବରଡ଼ା ପତ୍ର ଭଳି ଥରୁଛି, ତ ତାକୁ ବରଡ଼ା ପତ୍ର ସହିତ କମ୍ପାରିଜନ୍ କରାଯାଉଛି। କୁକୁର ପରି ଧାଉଡ଼ି କରିବା। କୁକୁର ସହିତ ଏଠି କମ୍ପାରିଜନ୍ କରାଯାଉଛି ବା କୁକୁରର ଗୋଟେ ଗୁଣ ସହିତ କମ୍ପାରିଜନ୍ କରାଯାଉଛି। କୋଇଲି ପରି ଗାଇବା। କୋଇଲିର ଗୋଟେ କ୍ୱାଲିଟି ସହିତ, ଗୋଟେ ଗୁଣ ସହିତ କମ୍ପାରିଜନ୍ କରାଯାଉଛି। ତେଣୁ ଏଠାରେ ତୁଳନା ଯେହେତୁ କରାଯାଉଛି, ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। ବୁଝିପାରିଲେ? ସୋ ମୋଟ ଉପରେ ବକ୍ତା ଶ୍ରୋତା ନିକଟରେ ନିଜର ମନର ଭାବକୁ ସରସ, ସୁନ୍ଦର, ଦୃଷ୍ଟାନ୍ତମୂଳକ ଓ ପ୍ରଭାବଶାଳୀ କରିବା ପାଇଁ ରୂଢ଼ିର ବ୍ୟବହାର କରିଥାଏ। ରୂଢ଼ି ଆଭିଧାନିକ ମୂଳ ଅର୍ଥକୁ ତ୍ୟାଗ କରି ଏକ ପ୍ରୟୋଜନାତ୍ମକ ପ୍ରତୀୟମାନ ଅର୍ଥ ପ୍ରଦାନ କରିଥାଏ। ମାନେ ଡିକ୍ସନାରୀ ୱାର୍ଡ଼କୁ ଆଜ୍ it is ଏଠାରେ ମାନେ ରିପ୍ରେଜେଣ୍ଟ କରାଯାଏ ନାହିଁ, ଶୋ କରାଯାଏ ନାହିଁ। ଭାଷାର ବିଶିଷ୍ଟ କଥନ ଭାବରେ ବ୍ୟବହୃତ ଖଣ୍ଡବାକ୍ୟର ଲାକ୍ଷଣିକ ଅର୍ଥକାରକ ରୂପକୁ ରୂଢ଼ି କୁହାଯାଏ। ଉପଦେଶ, ପରାମର୍ଶ, ତୁଳନା, ଉତ୍କର୍ଷ, ଅପକର୍ଷ, ବିଚାର ନିମନ୍ତେ ଏକ ପ୍ରକାର ଲୋକ ଉକ୍ତି ବା ପ୍ରୋଭର୍ବ ଭାବରେ ଆମ ଭାଷାରେ ପଦ ସଂଗତି ରୂପରେ ବ୍ୟବହୃତ ହୋଇଥାନ୍ତି। ନିମ୍ନଲିଖିତ କେତେକ ରୂଢ଼ିର ଅର୍ଥ ଓ ବ୍ୟବହାରିକ କୌଶଳ ପ୍ରଦାନ କରାଯାଉଛି। ତେଣୁ ଆଜିର ଭିଡ଼ିଓରେ ଆମେ କ ବା କ୍ରିୟାହୀନ ରୂଢ଼ିକୁ ବାକ୍ୟରେ କେମିତି ପ୍ରୟୋଗ କରାଯାଏ, ତାହା ଆମେ ଦେଖିବା ଏବଂ ପରୀକ୍ଷାରେ ଏଥିରୁ କ୍ୱେଶ୍ଚିନ୍ ଆସିଥାଏ। ଦେଖିବାକୁ ଗଲେ ଏଠାରେ 50ରୁ ଉର୍ଦ୍ଧ୍ୱ, ପାଖାପାଖି 60ଟି କ୍ରିୟାହୀନ ରୂଢ଼ି ଏବଂ ତା'ର ଏକ ଉଦାହରଣ ବାକ୍ୟ ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ତା ମଧ୍ୟରୁ ଯେଉଁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି, ଯାହା ଆମେମାନେ ବି ପଢ଼ିଲା ବେଳେ ପରୀକ୍ଷାରେ ଆସୁଥିଲା। ମୁଁ ଜାଣିନି ଆଜିକାଲିକା ପିଲାମାନେ କେତେ ରୂଢ଼ିର ପ୍ରୟୋଗ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, କିନ୍ତୁ ଯେତକ ରୂଢ଼ି ଲେଖା ହେଇଛି, 70ରୁ 80% ରୂଢ଼ି ମୁଁ ନିଜ ବ୍ୟକ୍ତିଗତ ଜୀବନରେ ବ୍ୟବହାର କରୁଛି। କାରଣ ଆମେ ପଢ଼ିଲା ବେଳେ ସେ ସମୟରେ ବ୍ୟକ୍ତିମାନେ ବି ତାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ। ଆମେ ଶୁଣି ଶୁଣି ଏସବୁ ଜିନିଷ ମନେ ରଖିଛୁ। ତେଣୁ ଏଗୁଡ଼ିକୁ ଘୋଷିବା ପାଇଁ ସେତେ କଷ୍ଟ କରିବାକୁ ପଡ଼େ ନାହିଁ। ୟାକୁ ଯେତେ ବ୍ୟବହାର କରିବ, ସେତେ ରୂଢ଼ି ଗୁଡ଼ିକ ମନେ ରହିଯିବ। ଯାହା ବି ହେଉ, ଆଜି କିଛି ଇମ୍ପୋର୍ଟାଣ୍ଟ ରୂଢ଼ିର ଆମେ ବ୍ୟବହାର ଦେଖିବା, ମାନେ ବାକ୍ୟରେ କେମିତି ବ୍ୟବହାର କରାଯାଉଛି ଦେଖିବା। ତା ବ୍ୟତୀତ ପରବର୍ତ୍ତୀ ସମୟରେ ଯଦି ହୁଏ ତ ଯେଉଁଗୁଡ଼ାକ ମୁଁ ଛାଡ଼ି ଦେଉଛି, ତାକୁ ମଧ୍ୟ ଡିସ୍କସ୍ କରିଦେବି। ଓକେ, ତ ସମସ୍ତେ ଭିଡ଼ିଓ ସହିତ ଜଏଣ୍ଟ ହେଇକି ରୁହନ୍ତୁ, ଜଏନ୍ ହେଇକି ରୁହନ୍ତୁ। ଯେଉଁ ଯେଉଁ ରୂଢ଼ି ଆଗରେ ମୁଁ ନାଲି କଲର୍ରେ ଟିକ୍ ଚିହ୍ନ ପ୍ରଦାନ କରିଛି, ମାରିଛି, ତ ସେଇ ସେଇ ରୂଢ଼ି ବିଷୟରେ ଦେଖିବା। ପରୀକ୍ଷାରେ ୟା ଭିତରୁ ମଧ୍ୟ ଆସିଛି ପୂର୍ବ ବର୍ଷ ଗୁଡ଼ିକରେ। ତୁମେ ଦଶମ ଶ୍ରେଣୀରେ ବି ୟାକୁ ପଢ଼ିକି ଆସିଥିବ। ପ୍ରଥମ କ୍ରିୟାହୀନ ରୂଢ଼ି, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ କ'ଣ? ଅସହାୟର ସହାୟ। ଦେଖନ୍ତ, ଦେଖ ପିଲାମାନେ, ତୁମକୁ ଆଜ୍ it is ପୁରା ସେଣ୍ଟେନ୍ସ ଏଠାରେ ଘୋଷିବାର ନାହିଁ। ତୁମକୁ ରୂଢ଼ିର ମିନିଂ ବୁଝିଗଲେ ବା ବୁଝା ପଡ଼ିଗଲେ ତୁମେ ତାକୁ ନିଜ ୱେରେ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବ। ଓକେ, ତେଣୁ ଏକ୍ଜାମ୍ପଲ୍ ଖାଲି ବୁଝେଇବା ପାଇଁ, ତା ଅର୍ଥ ନୁହଁ ଯେ ତୁମକୁ ପୁରା ଡାଇରେକ୍ଟ ଏଇ ଏକ୍ଜାମ୍ପଲ୍ ହିଁ ମନେ ରଖିବାର ଅଛି। ଅନ୍ଧର ଲଉଡ଼ି ମାନେ କ'ଣ? ଅସହାୟର ସହାୟ। ଯେମିତି କୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। ଓକେ, ସେକେଣ୍ଡ, ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ଅର୍ଥ ଅନ୍ୟାୟ ବିଚାର। ଜମିଦାର ମାନେ ବହୁ ସମୟରେ ପ୍ରଜାଙ୍କ ପ୍ରତି ଅନ୍ଧ ବୁଝାମଣା କରୁଥିଲେ। ମାନେ କୌଣସି ନୀତି ନିୟମ ନ ପାଳନ କରି ଅନ୍ୟାୟ ବାଟରେ ବିଚାର କରିବାକୁ ଆମେ ଅନ୍ଧ ବୁଝାମଣା ବୋଲି କହୁଛେ। ହେଲା? ଦେନ୍ ସରି, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ, ଯାହା ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଦ୍ରୌପଦୀଙ୍କ ବ୍ୟାକୁଳ ଅନୁରୋଧ ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ତା ଅର୍ଥ ଆମେ ପ୍ରାର୍ଥନା କଲେ, କିନ୍ତୁ ସେ ପ୍ରାର୍ଥନାର କୌଣସି ଫଳାଫଳ ଆସୁନି, ଯାହାକୁ ଆମେ ବୃଥା ପ୍ରାର୍ଥନା ବୋଲି କହୁଛେ। ଯେମିତି ତୁମେ କପି କରିବାରେ ଧରା ପଡ଼ିଗଲ, ଗୋଟେ ଉଦାହରଣ ପାଇଁ ବୁଝାଉଛି। କପି କରିବାରେ ଧରା ପଡ଼ିଗଲ ଏବଂ ସେଠାରେ ତୁମେ ଇନଭିଜିଲେଟରଙ୍କୁ ବା ଅବଜର୍ଭରଙ୍କୁ ପ୍ରାର୍ଥନା କଲ ଯେ ସାର୍, ଆମକୁ ଛାଡ଼ି ଦିଅନ୍ତୁ ଏବଂ ଆମେ ପରବର୍ତ୍ତୀ ସମୟରେ କପି କରିବୁ ନାହିଁ। ତ ସେଠି ଇନଭିଜିଲେଟର କହିବେ ଯେ ମୋ ସାମ୍ନାରେ ବା ମୋ ସମ୍ମୁଖରେ ଅରଣ୍ୟ ରୋଦନ କରିବାର ଆବଶ୍ୟକତା ନାହିଁ। ତା ଅର୍ଥ ବୃଥା ପ୍ରାର୍ଥନା କରନି, ୟାର ଫଳାଫଳ କିଛି ହେବନି ବା ଏ ପ୍ରାର୍ଥନାର କୌଣସି ଫଳାଫଳ ମିଳିବ ନାହିଁ। ତାପରେ ଦେଖିବା ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଯେମିତି ଆମର ନେଉଳ ଆଉ ସାପ ଭିତରେ ଅହିନକୁଳ ସମ୍ପର୍କ। ଯଦି ଦୁଇଟି ବ୍ୟକ୍ତିମାନଙ୍କ ଭିତରେ ଘୋର ଶତ୍ରୁତା ଅଛି, ତାହେଲେ ଆମେ କହିପାରିବା ତାର ମୋ ସହିତ ଅହିନକୂଳ ସମ୍ପର୍କ। ଯେମିତି କୁରୁ ପାଣ୍ଡବଙ୍କ ଭଳି ସ୍ୱାଇଁ ଓ ପରିଡ଼ା ସାହି ଭିତରେ ଅହିନକୂଳ ସମ୍ପର୍କ ରହିଛି, ଘୋର ଶତ୍ରୁତା ରହିଛି। ରାମ ଓ ଶ୍ୟାମ ଭିତରେ ବା ରାମ ଶ୍ୟାମଙ୍କ ଭିତରେ ଅହିନକୂଳ ସମ୍ପର୍କ ରହିଛି, ଆମେ କହିପାରିବା। ତାପରେ ଅଳ୍ପ ବିଦ୍ୟା ଭୟଙ୍କରୀ, ତା ମାନେ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ତୁମ ପାଖରେ ଜ୍ଞାନ ବେଶୀ ନାହିଁ, କିନ୍ତୁ ତୁମେ ସେ ଜ୍ଞାନକୁ ଦେଖେଇ ହେଉଛ ଯେ ମୋ ପାଖରେ ବହୁତ ଜ୍ଞାନ ଅଛି, ତାହେଲେ ସେଠି ତୁମକୁ ଅପଦସ୍ଥ ବା ଇନସଲ୍ଟ ହେବାକୁ ଯଦି ପଡ଼ୁଛି, ତାହେଲେ ସେଇଠି ଆମେ କହିବା ଅଳ୍ପ ବିଦ୍ୟା ଭୟଙ୍କରୀ। ତୋର ପାଠଶାଠ ନାହିଁ କି ବିଚାର ନାହିଁ, ସାବଧାନ ଥିବୁ, ଅଳ୍ପ ବିଦ୍ୟା ଭୟଙ୍କରୀ ହୋଇଯିବ। ତା ଅର୍ଥ ଯାହାର ଗୋଟେ ବିଷୟବସ୍ତୁ ଉପରେ ଗଭୀର ଜ୍ଞାନ ନାହିଁ, ଉଚିତ ଜ୍ଞାନ ନାହିଁ, ସେ ସେ ବିଷୟବସ୍ତୁ ଉପରେ କଥାବାର୍ତ୍ତା କରିଲେ ଅଳ୍ପ ବିଦ୍ୟା ଭୟଙ୍କରୀ ସଦୃଶ୍ୟ ହେବ। ବୁଝିପାରିଲେ? ତାପରେ ଦେଖିବା ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ଅର୍ଥ ନିଜ ଲୋକ ଅଯୋଗ୍ୟ। ଯେମିତି ଗୋଟେ ବାପା ଚାହିଁଲେ କହିପାରିବ ଯେ ମୋର ତ ସୁନା ଭେଣ୍ଡି ବା ଆପଣା ସୁନା ତ ଭେଣ୍ଡି, ମୁଁ ଅନ୍ୟ କାହା କଥା କ'ଣ କହିବି? ତ ଏଠି ସେଇ ପରିପ୍ରେକ୍ଷୀରେ ବ୍ୟବହାର କରାଯାଇଛି। ସନାତନର ଆପଣା ସୁନା ତ ଭେଣ୍ଡି, ପର ପୁଅ ସହିତ କଳି କରି ଲାଭ କ'ଣ? ଆପଣା ସୁନା ଭେଣ୍ଡି। ତାପରେ ଏଘର ମାଉସୀ ସେଘର ପିଉସୀ, ତା ମାନେ ଏପଟ ସେପଟ ଛିଦ୍ର କହି ଯେ ସବୁଠାରୁ ଭଲେଇ ହୁଏ। ତା ମାନେ ମନେକର ଏଠାରେ ଦୁଇଟି ସାଙ୍ଗ, ତିନୋଟି ସାଙ୍ଗ ଅଛନ୍ତି, ତିନୋଟି ସାଙ୍ଗ ଅଛନ୍ତି। ଏଇ ଯେଉଁ ମଝି ସାଙ୍ଗ, ସିଏ ଏପଟେ ଆସିକି ଏଇ ସାଙ୍ଗ ବିଷୟରେ କହୁଛି ଆଉ ସିଏ ସେପଟେ ଯାଇକି ଏଇ ସାଙ୍ଗ ବିଷୟରେ କହୁଛି, ତାହେଲେ ମଝି ସାଙ୍ଗକୁ କୁହାଯିବ ଇଏ ତ ଏଘର ମାଉସୀ ସେଘର ପିଉସୀ। ତାହେଲେ ସାବି ଅପାର କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ତା ମାନେ ଯିଏ ବେଶୀ ଚୁଗୁଲି କରେ, ତା ପାଖକୁ ଯାଇକି ୟା କଥା କହୁଥାଏ, ୟା ପାଖକୁ ଆସିକି ତା କଥା କହୁଥାଏ, ତ ସେଇ ବ୍ୟକ୍ତିକୁ ଆମେ ଏ ଘର ମାଉସୀ ସେ ଘର ପିଉସୀ ବୋଲି କହିବା। ଏଇ ପରିପ୍ରେକ୍ଷୀରେ ଏଟାକୁ ବ୍ୟବହାର କରିପାରିବ। ତାପରେ ଏକ ଘରକିଆ ବା ସାମାଜିକ ବାସନ୍ଦ। ଜଣକୁ ଏକ ଘରକିଆ କରି ରଖିବା ମାନବିକ କାର୍ଯ୍ୟ ନୁହେଁ। ମାନେ ସମାଜରେ ତାକୁ ଗ୍ରହଣ ନ କରିବା, ମିଳାମିଶା ନ କରିବା, ତାଙ୍କୁ ପୁରା ବୟକଟ୍ କରିଦେବା, ଯେମିତି ଆମେ କହୁଛେ ବାଛନ୍ଦ ବା ବାସନ୍ଦ କରିଦେବା, ତାକୁ ଆମେ ଏକ ଘରକିଆ ବୋଲି କହୁଛେ। ରାମକୁ ଏକ ଘରକିଆ କରିକି ରଖିବା ଉଚିତ ନୁହେଁ। ବା ଆମେ ଏମିତି କରିପାରିବା, ଗାଁ ଲୋକ, ଗ୍ରାମବାସୀ ରାମକୁ ଏକ ଘରକିଆ କରି ରଖିଛନ୍ତି, ତା ମାନେ ସମାଜରୁ ବାସନ୍ଦ କରିଛନ୍ତି। ରାମ ତାର କାର୍ଯ୍ୟକଳାପ ପାଇଁ ତା ଗ୍ରାମରେ ଏକ ଘରିଆ ହୋଇ ରହିଛି, ଘରିକିଆ ହୋଇ ରହିଛି, ଆମେ ସେମିତି ବି ଲେଖିପାରିବା। ତାପରେ ଆସିଲା ଓଳିଆରୁ ଗଜା। ତମେ ଛୋଟବେଳୁ ଗୀତ ବି ଶୁଣିଥିବ, ଛୋଟ ପିଲା ଭାବି ମୋର ଉଡ଼ାଉନି ମଜା, ଓଳିଆରୁ ପଡ଼ି ଗଜା, ମୁଁ ତ ଓଳିଆରୁ ପଡ଼ି ଗଜା। ତ ଇଏ ସେଇ ଓଳିଆରୁ ଗଜା। ତା ଅର୍ଥ କ'ଣ? ଜନ୍ମରୁ ଚତୁର ବା ସିଆଣିଆ, ଚାଲାକ, ଚତୁର। ବୁଝିପାରୁଛ? ମାଗା ପୁଅଟା ତ ଓଳିଆରୁ ଗଜା, ତାକୁ ଶିଖାଇବା କ'ଣ? ତ ଯିଏ ବହୁତ ଚାଲାକ, ଛୋଟବେଳୁ ଚାଲାକ ଯିଏ, ସେଇ ପରିପ୍ରେକ୍ଷୀରେ ୟାକୁ ବ୍ୟବହାର କରାଯିବ ଯେ ତା ସହିତ ଚାଲାକି ଦେଖାଇବାକୁ ଚେଷ୍ଟା କର ନାହିଁ, ସେ ତ ତା ସହିତ, ମାନେ ସେଠି ଗୋଟେ ବ୍ୟକ୍ତି ବିଶେଷର ନାଁ ଲେଖିଦେବ ଯେ ରାମୁ ସହିତ ଚାଲାକି ଦେଖାଇବାକୁ ଚେଷ୍ଟା କର ନାହିଁ, ସେ ତ ଓଳିଆରୁ ଗଜା ହେଲା। ତାପରେ କପାଳ ଲିଖନ, ଯେଉଁଟାକି ଭାଗ୍ୟ ଫଳ, ପୂର୍ବରୁ ଯେଉଁଟା ଲେଖା ହେଇଛି ସେଇଟା ହିଁ ଘଟିବ। ଯାହା କପାଳ ଲିଖନ ତାହା ବଦଳାଇ ହେବ ନାହିଁ। ବା ତମେ ଏମିତି ବି କହିପାରିବ, କପାଳ ଲିଖନ କେ କରିବ ଆନ। ଏମିତି ବି ଆମର ଲେଖା ଅଛି, କପାଳ ଲିଖନ କେ କରିବ ଆନ, ମାନେ ଡେଷ୍ଟିନିରେ ଯାହା ଲେଖା ହେଇଛି, ଯେଉଁ ଯାହା ମିଳିବାର ଅଛି ସେଇଟା ଆମକୁ ମିଳିବ, ଭାଗ୍ୟ ଫଳ। ତାପରେ ଆସିଲା କାଠିକର ପାଠ, ମାନେ କଷ୍ଟସାଧ୍ୟ, ଟୁ ମଚ୍ ଡିଫିକଲ୍ଟ। ଓକେ, ଯେମିତି ଗଣିତ ମୋ ପାଇଁ ବା ଗଣିତରେ 90 ମାର୍କ ରଖିବା ମୋ ପାଇଁ କାଠିକର ପାଠ। +2 ବୋର୍ଡ଼ ଏକ୍ଜାମରେ 90% ରଖିବା ମୋ ପାଇଁ କାଠିକର ପାଠ। ଏଇ ପରିପ୍ରେକ୍ଷୀରେ ଆମେ ୟୁଜ୍ କରିପାରିବା, ପୁରା କଷ୍ଟସାଧ୍ୟ। ଜନମଙ୍ଗଳ କାର୍ଯ୍ୟ ନ କଲେ ନିର୍ବାଚନ ବୈତରଣୀ ପାର ହେବା କାଠିକର ପାଠ। ନିର୍ବାଚନ ବୈତରଣୀ ମାନେ ଏଠାରେ ନଦୀ କଥା କୁହାଯାଉନି, ନିର୍ବାଚନ କଥା କୁହାଯାଉଛି। ତାପରେ କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳା ମାନେ ବହୁ ଅବାନ୍ତର କଥା କହିବା, ମାନେ ଯିଏ ଖାଲି ବକ ବକ ହେଉଥିବ, ୟାଡୁ ସ୍ୟାଡୁ କଥା କହୁଥିବ, କାର୍ଯ୍ୟରେ କିଛି ନାହିଁ। ହେଲା, ଯେଉଁ ଟକେଟିଭ୍ ପର୍ସନ୍ ଗୋଟେ ଗୋଟେ ଥାନ୍ତି ନା, ବେଶୀ ଖାଲି କଥା କହୁଥାନ୍ତି କିନ୍ତୁ ଦେଖିଲା ବେଳେ କିଛି କଥାର ଭ୍ୟାଲୁ ନାହିଁ, କାମରେ ଜିରୋ ପୁରା, ତାକୁ କୁହାଯାଏ କୁହାମୁଣ୍ଡା କପିଳା। ଉପର ସାହି ମାଧିଆ କୁହାମୁଣ୍ଡା କପିଳାଟେ, ତା କଥାକୁ ବିଶ୍ୱାସ କର ନାହିଁ। ହେଲା, ତାକୁ ତମେ ଏଇ ପରିପ୍ରେକ୍ଷୀରେ ୟୁଜ୍ କରିପାରିବ ଯେ ରାମ ଗୋଟେ କୁହାମୁଣ୍ଡା କପିଳା ଅଟେ। ତାମାନେ ସେ ଖାଲି କଥା ବଡ଼ ବଡ଼ କହୁଛି, ଅବାନ୍ତର କଥା କହୁଛି, ଯାହାର କିଛି ମାନେ ମିନିଂ ନାହିଁ, ଯାହାର କିଛି ଗୋଟେ ଭ୍ୟାଲୁ ନାହିଁ। ବୁଝିପାରିଲ? ତାପରେ ଆସିଲା କୁମ୍ଭୀର କାନ୍ଦଣା, ଇଂରାଜୀରେ ମଧ୍ୟ ତାକୁ କ୍ରୋକୋଡାଇଲ୍ ଟିୟର୍ସ ବୋଲି କୁହାଯାଏ। ଛଳନା ବା ଉପର ଠାଉରିଆ ସହାନୁଭୂତି। ସବୁ ଜମି ଲୁଚା ଛପାରେ ବିକି ବଡ଼ ଭାଇ ମୋ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛି। ବା ରାମର ଚୋରି ଧରା ପଡ଼ିଯିବା ପରେ ସିଏ କୁମ୍ଭୀର କାନ୍ଦଣା କରି ସେଥିରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ତ କୁମ୍ଭୀର କାନ୍ଦଣାକୁ ସେଇ ପରିପ୍ରେକ୍ଷୀରେ ବ୍ୟବହାର କରିପାରିବ। ଛଳନା ଗୋଟେ ଟାଇପ୍ର କ'ଣ, ପ୍ରିଟେଣ୍ଡ କରିବା, ଠକିବା ବା ଠକିବାକୁ ଲୁଚାଇବା, ସେଥିପାଇଁ କାନ୍ଦିବା, ଯେଉଁଟା କୁମ୍ଭୀର କାନ୍ଦଣା ବୋଲି କହୁଛେ। କୂପମଣ୍ଡୁକ। କୂପମଣ୍ଡୁକ ମାନେ କ'ଣ? କୂପ ଅର୍ଥ କୂଅ, ମଣ୍ଡୁକ ଅର୍ଥ ବେଙ୍ଗ। ସଂକୁଚିତ ପରିବେଶରେ ପଡ଼ିଥିବା, ବଢ଼ିଥିବା। ସଂକୁଚିତ ପରିବେଶରେ ମାନେ ଦେଖ, କୂପମଣ୍ଡୁକ ମାନେ ଗୋଟେ କୂଅ ଭିତରେ ଗୋଟେ ବେଙ୍ଗଟି କେତେ ଏରିଆରେ ବଞ୍ଚୁଛି? ବହୁତ ଗୋଟେ ଛୋଟ ଏରିଆରେ ରହୁଛି ନା, ତାକୁ ଆମେ କୂପମଣ୍ଡୁକ ବୋଲି କହିଥାଉ। ମାନେ ବେଶୀ ତମେ ଏକ୍ସପ୍ଲୋର କରିନ ବା ଗୋଟେ ଛୋଟ ମିନ୍ ମାଇଣ୍ଡେଡ଼ ଟାଇପ୍ର ହେଇକି ରହିଛ। କୂପମଣ୍ଡୁକ ହେଲେ ଏ ଯୁଗରେ ଆଗେଇ ପାରିବ ନାହିଁ। ତୁମକୁ ବ୍ରଡ୍ ମାଇଣ୍ଡେଡ଼ ହେବାକୁ ପଡ଼ିବ, ଛୋଟ ମାନସିକତାରେ ରହିପାରିବ ନାହିଁ। ବା ସଂକୁଚିତ ପରିବେଶ କଥା ଏଠି ମେନଲି କହିଛି, ସଂକୁଚିତ ପରିବେଶରେ ତୁମକୁ ରହିବା ଉଚିତ ନୁହଁ। ତ କୂପମଣ୍ଡୁକ ହେଇ ରୁହ ନାହିଁ, ସେ କଥା କୁହାଯାଉଛି। ତ ଆମେ କହିପାରିବା କୂପମଣ୍ଡୁକ ହେଲେ ଏ ଯୁଗରେ ଆଗେଇ ପାରିବ ନାହିଁ। ଆଉ ଏଇଟା ତ ଜାଣିଥିବ, ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଓକେ, ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ଭୋଇ ହୋଇଥିଲେ ଖତ ଗଦାର ପଦ୍ମ ସଦୃଶ୍ୟ। ମାନେ ଯେଉଁଠି ବେସିକ୍ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ନାହିଁ, ପରିବେଶ ସେତେ ସୁଦୃଢ଼ ନାହିଁ, ସେଇଥିରୁ ଗୋଟେ ଚମକିକିନା ଗୋଟେ ଲୋକ ବାହାରିବା ବା ଡେଭଲପ୍ ହେଇକି ବାହାରିବା, ତାକୁ ଆମେ ଖତ ଗଦାରେ ପଦ୍ମ ଫୁଟିବା ଭଳିଆ କଥା କହିପାରିବା। ତାପରେ ଦେଖିବା ଗୋଟିଏ ଚାଉଳରେ ଗଢ଼ା, ମାନେ ଅତି ସୁନ୍ଦର, ଅତି ସୁନ୍ଦର, ସୋ ବ୍ୟୁଟିଫୁଲ୍। ନରୀ ବାବୁଙ୍କ ସାନ ଝିଅଟା ପରା ଗୋଟିଏ ଚାଉଳରେ ଗଢ଼ା। ତ ଏଠି ଗୋଟିଏ ଚାଉଳରେ ଗଢ଼ା ଅର୍ଥ ଅତି ସୁନ୍ଦର। ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ମାନେ କ'ଣ? ଯିଏ ଗ୍ରୁପରେ ରୁହେନି, ସବୁବେଳେ ଗ୍ରୁପରୁ ବାହାରିକି ବାହାରିଯାଏ, ତାକୁ ଆମେ ଗୋଠ ଖଣ୍ଡିଆ ବୋଲି କହିଥାଉ। ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ ଓ ଅନେକଙ୍କୁ ବି ଅସୁବିଧାରେ ପକାଏ। ମାନେ ଯେ ୟୁନିଟି ଉପରେ ବିଲିଭ୍ କରେନି, ସବୁବେଳେ ଦେଖେ ଯେ ମୋର କେମିତି ଭଲ ହେବ। ଓକେ, ଏବଂ ସେ କ'ଣ କରେ? ଗୋଷ୍ଠୀରୁ ଅଲଗା ହେଇଯାଏ, ତାକୁ ଆମେ ଗୋଠ ଖଣ୍ଡିଆ ବୋଲି କହିଥାଉ। ଯେମିତି ତମେ ସାଙ୍ଗମାନେ ସବୁ ପିକନିକ୍ରେ ଯାଇଛ ବୁଲିବା ପାଇଁ ଏବଂ ସେଠାରେ ସମସ୍ତେ ଗୋଟେ ଜାଗାରେ ଏନ୍ଜୟ କରୁଛନ୍ତି, ଆଉ ଗୋଟେ ପିଲା ମୋବାଇଲ ଧରିକି ତାର ସେ ସାଇଡ଼୍ରେ କଥା ହେଉଛି, ତମେ କହିପାରିବ ତାକୁ, ଆରେ ତୁ ଗୋଟେ ଗୋଠ ଖଣ୍ଡିଆ କିରେ? ବୁଝିପାରୁଛ ତ? ତ ଗୋଠ ଖଣ୍ଡିଆ ସେଇ ପରିପ୍ରେକ୍ଷୀରେ ବି ବ୍ୟବହାର କରାଯାଇପାରିବ। ତାପରେ ଗୋବର ଗଣେଶ। ଗୋବର ଗଣେଶ ମାନେ ମୂର୍ଖ। ହେଲା, ଏବେ ବି ସମାଜରେ ସାଧାରଣ ପାଠ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ତମେ ଏଇ ଗୋବର ଗଣେଶକୁ ବ୍ୟବହାର କରିପାରିବ। ଦେଖ, ରୂଢ଼ିର ପ୍ରୟୋଗ ନା କେତେ ଭଲ ଭାବରେ ବ୍ୟବହାର କରାଯାଇପାରେ, କେତେ ସୁନ୍ଦର କରିଦିଏ ସେ ବାକ୍ୟକୁ। ଦେଖୁନା, ତମେ ଏଠି ସିଧା ସିଧା ଜଣକୁ ମୂର୍ଖ କହିବ, ସେଇଟା କେମିତି ଲାଗିବ? କିନ୍ତୁ ତମେ ଯଦି କହିବ, ଯାହା କହ ପଛେ ତୁ ଗୋଟେ ଗୋବର ଗଣେଶଟେ, ହୁଏତ ସେ ଭାବିପାରେ ତମେ ତାର ପ୍ରଶଂସା କରୁଛ, ବଟ୍ ତମେ ତାକୁ ଇନଡାଇରେକ୍ଟଲି ମୂର୍ଖ ବୋଲି ସମ୍ବୋଧନ କରୁଛ। ସୋ ଗୋବର ଗଣେଶ। ତାପରେ ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ହିଁ ଶତ୍ରୁ, ନିଜ ଲୋକ ହିଁ ଶତ୍ରୁ। କହ୍ନେଇର ବଡ଼ ଭାଇଟି ଘର ଢିଙ୍କି କୁମ୍ଭୀର ପରି ପରିବାରଟାକୁ ଭାଙ୍ଗି ଦେଲା। ମୁଁ ଆଉ କାହା କଥା କ'ଣ କହିବି, ମୋ ଭାଇ ତ ନିଜେ ଘର ଢିଙ୍କି କୁମ୍ଭୀର। ବୁଝିପାରିଲ? ତାପରେ ତାପରେ ଆସିଲା ଘୋଷା ବଳଦ। ୟାକୁ ତୁମେମାନେ ମଧ୍ୟ ବ୍ୟବହାର କରିପାରିବ। ତମ ସଂସ୍ପର୍ଶରେ ବା ତମ ଚତୁଃପାର୍ଶ୍ୱରେ ଏମିତି ବହୁତ ଗୁଡ଼ିଏ ପିଲା ଥିବେ, ଯେଉଁମାନେ କେବଳ ପାଠକୁ ନ ବୁଝିକି, ନ ସୁଝିକି, ତାର ଅର୍ଥ ନ ଜାଣିକି କେବଳ ଘୋଷି ପକାନ୍ତି କମା, ଫୁଲ୍ ଷ୍ଟପ୍। ତାଙ୍କୁ ଆମେ ଘୋଷା ବଳଦ ବୋଲି କହିଥାଉ। ୟାକୁ ଆମେ ଦୈନନ୍ଦିନ ଜୀବନରେ ବି ବ୍ୟବହାର କରିଥାଉ। ରାମ, ସିଏ ତ ବଢ଼ିଆ, ତାର ଥିଓରି ବହୁତ ବଢ଼ିଆ ହୁଏ, ସେ ଗୋଟେ ଘୋଷା ବଳଦଟେ। ତାମାନେ କିଛି ନ ବୁଝି ମୁଖସ୍ଥ କରିବା, କିଛି ନ ବୁଝି ମୁଖସ୍ଥ କରିବା। କେଡ଼େ ସୁନ୍ଦର ରୂଢ଼ିଟେ ଦେଖ, ତମେ ତାକୁ ବ୍ୟବହାର କରିପାରିବ। ଘୋଷା ବଳଦ ହୋଇ ଲାଭ କ'ଣ, ପାଠ ଟିକେ ବୁଝିବାକୁ ଚେଷ୍ଟା କର। ଘୋଷା ବଳଦ ହେଲେ ମାର୍କ ତ ପାଇଯିବ, ଜ୍ଞାନ ପାଇବନି, ଏମିତି ବି ହେଇପାରେ। ଛୁଞ୍ଚି ମାଛି ପରୀକ୍ଷା ବା ପରଖ ବା ତନ୍ନ ତନ୍ନ କରି ଦେଖିବା, ପୁରା ଡିଟେଲରେ ଗୋଟେ ଜିନିଷକୁ ଯେତେବେଳେ ତମେ ଚେକ୍ କରୁଛ, ଦେଖୁଛ, ତାକୁ ଆମେ କହିବା ଛୁଞ୍ଚି ମାଛି ପରୀକ୍ଷା। ଓକେ, ସବୁ କଥାରେ ଛୁଞ୍ଚି ମାଛି ପରୀକ୍ଷା କରିବା ଶିବନାଥଙ୍କର ବଦ ଅଭ୍ୟାସ। ମାନେ ସବୁ ଜିନିଷରେ ପୁରା ଡିଟେଲରେ ଦେଖିବା ସବୁ ଜିନିଷ। ପେନ୍, କେଉଁ ପେନ୍, କେଉଁଠୁ ଆଣିଲ, କେଉଁ କମ୍ପାନୀର ପେନ୍, ଇଙ୍କଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏଇଟା ଯେଉଁଟା ମାନେ ଅନ୍ନେସେସରି ଜିନିଷ ଉପରେ ବି ଫୋକସ୍ କରିବା, ତାକୁ କୁହାଯାଏ ଛୁଞ୍ଚି ମାଛି ପରୀକ୍ଷା, ଯେଉଁଟାକି ସବୁବେଳେ ଭଲ ନୁହଁ। ତାପରେ ଝାଳ ବୁହା ଧନ, ଏଇଟା ତୁମେ ଜାଣିଛ, କଷ୍ଟ ଅର୍ଜିତ ଯେଉଁଟା। ଝାଳ ବୁହା ଧନ ବିପଦ ବେଳେ କାମରେ ଲାଗେ, ହେଲା। ଝାଳ ବୁହା ଧନ ବ୍ୟର୍ଥରେ ଯାଏ ନାହିଁ। ତାପରେ ଝିମିଟି ଖେଳରୁ ମହାଭାରତ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ସୂତ୍ରପାତ। ସାଙ୍ଗ ସାଙ୍ଗ ଭିତରେ ଗୋଟେ କେକ୍କୁ ନେଇକି ଛୋଟ ଛୋଟ ଯୁକ୍ତି ଆରମ୍ଭ ହେଲା ଏବଂ ଯୁକ୍ତି ଏତେ ବଢ଼ିଗଲା, ଏତେ ବଢ଼ିଗଲା, ଏତେ ବଢ଼ିଗଲା ଯେ ମାରପିଟ ଉପରକୁ କଥା ପଳେଇ ଆସିଲା ଏବଂ ସାଙ୍ଗ ସାଙ୍ଗ ଭିତରେ ଆଉ ସମ୍ପର୍କ ରହିଲାନି। ସେତେବେଳେ ତୁମେ କହିପାରିବ ଝିମିଟି ଖେଳରୁ ମହାଭାରତ। ସୋ ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ରାମ ଓ ଶ୍ୟାମ ଝଗଡ଼ା ଲାଗୁଥିଲେ, ହରି ଆସି କହିଲା ଝଗଡ଼ା ସେଇଠି ଅଟକାଅ, ନହେଲେ ଝିମିଟି ଖେଳରୁ ମହାଭାରତ ପରିସ୍ଥିତି ସୃଷ୍ଟି ହେଇଯିବ। ଏମିତି ବି କହିପାରିବ। ତେଣୁ ରୂଢ଼ିକୁ ବାକ୍ୟରେ ତୁମେ ନିଜ ୱେରେ ବି ଲେଖିପାରିବ, ବ୍ୟବହାର କରିପାରିବ, ସେଥିରେ କିଛି କଥା ନାହିଁ। ଏବଂ ତୁମେ ବିଶ୍ୱାସ କର, ଯେତେ ଗୁଡ଼ିଏ ରୂଢ଼ି ଏଠାରେ ମୁଁ ଠିକ୍ ମାରିଛି ନା, ସବୁତିକ ରୂଢ଼ି ଆଜି ଆଜି ବି ଦୈନନ୍ଦିନ ଜୀବନରେ ମୁଁ ବ୍ୟବହାର କରୁଛି। ସେ ପିଲାମାନଙ୍କୁ ପାଠ ପଢ଼ାଇଲା ବେଳେ ହୁଏ କିମ୍ବା ସୋସାଇଟିରେ କାହା ସହିତ ବାର୍ତ୍ତାଳାପ କଲାବେଳେ ମୁଁ ରୂଢ଼ିର ବ୍ୟବହାର ନିଶ୍ଚିତ ଭାବରେ କରିଥାଏ। ୟାର ଇଂରାଜୀ ଭର୍ସନ୍ ବି ତୁମେ ପ୍ରୋଭର୍ବ ସବୁ ଜାଣିଥିବ, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ମର୍ଣ୍ଣିଂ ସୋସ୍ ଦ ଡେ, ଢାମଣା ବୁଲି ବୁଲି ସେଇ ଅଗଣା, all roads to the Rome, ହେଲା, ସବୁ ଚମକୁଥିବା ଜିନିଷ ସୁନା ନୁହଁ, all that glitters are not gold। ଏମିତି ତୁମେ ମନେ ରଖିପାରିବ, ବହୁତ ଗୁଡ଼ିଏ ଜିନିଷ ଅଛି, ବୁଝିପାରୁଛ? ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ସମସ୍ତିଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକା ଥାଏ। ମାନେ ଯେତେବେଳେ ଯାହା ହେବ ଜଣକୁ ହିଁ ଦାୟୀ କରାଯିବ। ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଯେମିତି ଗୋଟେ କଲେଜରେ ଯାହା କିଛି ହେବ ଜଣେ ଅଧ୍ୟକ୍ଷ ବା ପ୍ରିନ୍ସିପାଲ ଦାୟୀ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ବୁଝିପାରିଲ? ତାପରେ ତେଲିଆ ମୁଣ୍ଡରେ ତେଲ ବା ଥିଲା ବାଲାକୁ ଅଧିକ ସାହାଯ୍ୟ। ଯାହା ପାଖେ ତ ଅଲରେଡ଼ି ତେଲ ଅଛି, ଧର ତୁମେ ମୁଣ୍ଡରେ ତେଲ ଲଗେଇଛ, ହେଲା, ବା ତୁମ ମୁଣ୍ଡରେ ତେଲ ତ ଅଲରେଡ଼ି ଅଛି, ତାପରେ ବି ତୁମକୁ ଆହୁରି ତେଲ ଦିଆଯାଉଛି। ତୁମେ ତ ଅଲରେଡ଼ି ତେଲିଆ, ତୁମକୁ ଆହୁରି ତେଲ ଦିଆଯାଉଛି। ତ ଯାହା ପାଖରେ ଗୋଟେ ଜିନିଷ ଅଛି ତାକୁ ଆହୁରି ଦିଆଯାଉଛି, ତାକୁ କୁହାଯାଏ ତେଲିଆ ମୁଣ୍ଡରେ ତେଲ। ଭାବ ତୁମ ପାଖରେ ପଇସା ଅଲରେଡ଼ି ଅଛି, ପୁଣି ତୁମକୁ ଆହୁରି ପଇସା ଖର୍ଚ୍ଚ କରିବାକୁ ଦିଆଯାଉଛି। ତୁମ ପାଖରେ ବହି ଆଭେଲେବୁଲ୍ ଅଛି, ତୁମକୁ ପୁଣି ବହି ଦିଆଯାଉଛି। କିନ୍ତୁ ସେଇଠି ଅନ୍ୟ ପାଖରେ ବହି ନାହିଁ, ତାକୁ ବହି ମିଳିପାରୁନାହିଁ। ସେଇଠି ଅନ୍ୟ ପିଲାଙ୍କ ପାଖରେ ପଇସା ନାହିଁ, ତାଙ୍କୁ ପଇସା ଦିଆଯାଉ ନାହିଁ। ତ ତୁମକୁ ସେଠି କୁହାଯାଇପାରିବ ତେଲିଆ ମୁଣ୍ଡରେ ତେଲ। ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବର ଅବସ୍ଥା ତଳକୁ ତଳ ଯାଉଛି। ବୁଝିପାରିଲ ପିଲାମାନେ? ମୁଁ ପ୍ରଥମରୁ କହିଛି ମୁଁ ସାହିତ୍ୟ ଅଧ୍ୟାପକ ନୁହଁ, ଗୋଟେ ଜେନେରାଲ ସେନ୍ସ ହିସାବରେ ତୁମକୁ ଗୋଟେ ବୁଝଉଛି। ତୁମେ ଆଶା କରୁଛି ମୁଁ କହିବିନି ତ ଭଲ ଲାଗୁଥିବ କି ତୁମେ ପୁରା ଭଲ ଭାବରେ ବୁଝି ଯାଉଥିବ, କିନ୍ତୁ ହାଲକା ଫୁଲକା ଟିକେ ଟିକେ ତୁମକୁ ଜଣା ପଡ଼ୁଥିବ ଜିନିଷଟି କ'ଣ। ନଈ ନ ଦେଖୁଣୁ ଲଙ୍ଗଳା, ତା ମାନେ ବିପଦ ନ ଆସୁଣୁ ଛାନିଆ ହେବା। ବିପଦ ନ ଆସୁଣୁ ଛାନିଆ ହେବା। ନିର୍ବାଚନ 1.5 ବର୍ଷ ଅଛି, ବିପଦ ବିପକ୍ଷବାଦୀଏ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି। ବା ଆମେ ଏମିତି କହିପାରିବା ଯେ ଗ୍ରାଜୁଏସନ୍ ପରେ ମୁଁ କ'ଣ ପାଠ ପଢ଼ିବି? ଏବେ ତ +2 ପଢ଼ୁଛ ନା, ଗ୍ରାଜୁଏସନ୍ କଥା କାହିଁ ଭାବୁଛ? ତ ଆମେ କହିପାରିବା ଯେ ନଈ ନ ଦେଖୁଣୁ ଲଙ୍ଗଳା ହୁଅ ନାହିଁ। ଶୁଣିବା ପାଇଁ ଏଇଟା ଟିକେ ଅକ୍ୱାର୍ଡ଼ ଫିଲ୍ ହେଇପାରେ, କିନ୍ତୁ ଭଲ ରୂଢ଼ିଟେ ଅଛି। ଓକେ, ଯେ ଏପର୍ଯ୍ୟନ୍ତ ବିପଦ ଆସିନି, ଆଗ +2 ସରୁ, +3 first year, second year, final year ଅଛି, ତାପରେ ତୁମେ ଡିସାଇଡ଼୍ କରିବ। ନଈ ନ ଦେଖୁଣୁ ଏବେ କାହିଁ ଲଙ୍ଗଳା ହେଉଛ? ତାପରେ ଆସିବା ନଛଡ଼ ବନ୍ଧା ବା ଏକ ଜିଦିଆ। ଯିଏ ପୁରା ଜିଦି ଥାଏ, ହଁ ଆମ୍ବ ଗଛରେ ପଣସ ଫଳିଛି ମାନେ ଫଳିଛି, ଏକ ଜିଦିଆ, ତାକୁ କେହି ବୁଝେଇ ପାରିବେନି। ତାଙ୍କର ନଛଡ଼ ବନ୍ଧା ମନୋଭାବ ଯୋଗୁଁ ଗାଁ ମନ୍ଦିରଟା ହୋଇପାରିଲା ନି, ହେଲା, ନଛଡ଼ ବନ୍ଧା ବୋଲି ଆମେ କହିବା। ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ। ଆମେ କହିଥାଉ ନା, ଏ ଯେତେ ଗୁଡ଼ିଏ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ନା, ରାମ ହିଁ ହେଉଛି ନାଟର ଗୋବର୍ଦ୍ଧନ ବା ସବୁ ନାଟର ଗୋବର୍ଦ୍ଧନ ରାମ। କାହିଁକି ଏ ସବୁ ଜିନିଷ ତାରି ପାଇଁ ହେଉଛି। ଆମେ ପିକନିକ୍ ଯାଇପାରିଲୁ ନାହିଁ, ଏ ନାଟର ଗୋବର୍ଦ୍ଧନ ହେଉଛି ରାମ। ଏଇ ପରିପ୍ରେକ୍ଷୀରେ ଦେଖ ଆମେ ବ୍ୟବହାର କରୁଛେ ଦୈନନ୍ଦିନ ଜୀବନରେ। ତୁମେ ଏମିତି ବି କହିପାରିବ, ସାର୍ ତ ଆମକୁ ପ୍ରୋବାବୁଲ୍ କ୍ୱେଶ୍ଚିନ୍ ଦେଇଥାନ୍ତେ, କିନ୍ତୁ ପ୍ରୋବାବୁଲ୍ କ୍ୱେଶ୍ଚିନ୍ ଦେଲେନି, କ'ଣ ପାଇଁ? ଏ ହରି ପରା ହେଉଛି ବା ଏ ଯେଉଁ ସେକେଣ୍ଡ ଇୟର ପିଲା ପରା ହେଉଛନ୍ତି ଗୋଟେ ନାଟର ଗୋବର୍ଦ୍ଧନ, ଏମାନେ ଯେଉଁ ସବୁ ପାଲା କଲେ ସେଥିପାଇଁ ସାର୍ ଆଉ ପ୍ରୋବାବୁଲ୍ କ୍ୱେଶ୍ଚିନ୍ ଦେଲେନି। ତ ନାଟର ଗୋବର୍ଦ୍ଧନର ବ୍ୟବହାର ଦେଖ କେମିତି ହେଉଛି। ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ ସାହି ସାହିରେ ମତାନ୍ତର ସୃଷ୍ଟି କରିଦେଲେଣି, ହେଲା। ତାପରେ ଆଉ କିଛି ଅଳ୍ପ ଅଛି। ଫଟା କପାଳ, ଫଟା କପାଳ ଅର୍ଥ ମନ୍ଦ ଭାଗ୍ୟ। ଶ୍ୟାମ ଘନଙ୍କର ଫଟା କପାଳକୁ ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେନି। ଯେମିତି ଜଣେ ବାହା ହେବା ପାଇଁ ରେଡ଼ି ହେଉଛନ୍ତି, ବାହା ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ କୌଣସି କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ତ ସେତେବେଳେ ଆମେ ମନ୍ଦ ଭାଗ୍ୟ ବା ଫଟା କପାଳ ବୋଲି କହିବା। ତମର ଫଟା କପାଳ, ସେଥିପାଇଁ ତମକୁ ଗୋଟିଏ ବି ଚାକିରି ମିଳୁନି। ତମର ଫଟା କପାଳ, ସେଇଥିପାଇଁ ତମର ଗୋଟେ ବି କିଛି ଲଟେରୀ ଉଠୁନି। ଫଟା କପାଳ ତମେ କହିପାରିବ, କିନ୍ତୁ ଟିକେ ସାହିତ୍ୟିକ ଭାଷା ଦେଇକି ତାକୁ ଲେଖିବ। ଏଇ ଯେମିତି ଆମେ କଥୋପକଥନ ବାର୍ତ୍ତାଳାପ ଭାଷା ବ୍ୟବହାର କରୁଛେ, ତାକୁ ଲେଖିବନି। ବଣ ବିଛୁଆତି, ବହୁତ ବଢ଼ିଆ, ଏଇଟା ତ ତମେ ଶୁଣିଥିବ। ଅତି ଦୁଷ୍ଟ, ମୂଳରୁ ଦୁଷ୍ଟ। ଛୋଟବେଳୁ ଯେଉଁ ପିଲା ଥାଆନ୍ତି, ତମେ ସ୍କୁଲରେ ମଧ୍ୟ ଦେଖିଥିବ, ତୁମ ସାଙ୍ଗସାଥି କିମ୍ବା ତୁମେମାନେ ବି ଥିବ ଛୋଟବେଳୁ, ବଣ ବିଛୁଆତି ହେଲା। ମହାପାତ୍ରଙ୍କ ପିଲାଟା ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବେ। ତାମାନେ ଏମାନେ ଯେଉଁ କହନ୍ତି ପୁରା ନେଗେଟିଭ୍ ଟାଇପ୍ର ପିଲା ନୁହଁ, ବଟ୍ ଦୁଷ୍ଟ ପିଲା, ଛୋଟ ଯେଉଁ ଚଗଲାମି କରନ୍ତି ବେଶୀ ଟିକେ, ତାକୁ ଆମେ ବଣ ବିଛୁଆତି ବୋଲି କହିଥାଉ। ତାପରେ ବାକୁ ବତା, ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ହଁ, 2 ପଇସା ଏବେଠୁ ସାଞ୍ଚିତା, ଝିଅ ବାହାଘର ବେଳେ ବାକୁ ବତା ପରି କାମ ହେବ। ବାକୁ ବତାର ଅର୍ଥ କ'ଣ? ମାନେ ଗୋଟେ ବଡ଼ ଧରଣର ଆଶ୍ରୟ ବା ସାହାଯ୍ୟ ନୁହଁ, ବଟ୍ ଗୋଟେ ଛୋଟ ବି ହଉ ପଛେ ଗୋଟେ ହେଲ୍ପ ହେଇଯିବ, ତାକୁ ଆମେ ବାକୁ ବତା ବା କ୍ଷୀଣ ଆଶ୍ରୟ ବୋଲି କହିଥାଉ। ହେଲା, ବାହାଘର ବେଳେ ବାଇଗଣ ରୁଆ, ଏଇଟା ବି ତମେ ଜାଣିଛ, ତମ ପାଇଁ ତ ପୁରା ବେଷ୍ଟ ରହିବ ଏଇଟା। କାହିଁକି ନା ବର୍ଷ ସାରା ତ ପାଠ ପଢ଼ିଲନି, ଏବେ ବାହାଘର ବେଳେ ବାଇଗଣ ରୋଇଲେ କ'ଣ ହେବ? ବା ଏବେ ପ୍ରୋବାବୁଲ୍ କୋଶ୍ଚିନ୍ ଦେଖିଦେଲେ, ରାତି ରାତି ବସି ପାଠ ପଢ଼ିଦେଲେ, ଏଠୁ ଦେଖିଦେଲେ ସେଠୁ ଭିଡ଼ିଓ ଦେଖିଦେଲେ କ'ଣ ହେବ? ସେତେବେଳେ ତୁମେ କହିପାରିବ ବାହାଘର ବେଳେ ବାଇଗଣ ରୁଆ। ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା, ବେଷ୍ଟ ବେଷ୍ଟ ରୂଢ଼ି ତୁମମାନଙ୍କ ପାଇଁ। ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ପରୀକ୍ଷା ବେଳେ ପ୍ରୋବାବୁଲ୍ କୋଶ୍ଚିନ୍ କେବଳ ଦେଖିବା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ପରୀକ୍ଷା ବେଳେ ୟୁଟ୍ୟୁବକୁ ଆସିକି ସିଲେକ୍ଟିଭ୍ ଭିଡ଼ିଓ ଦେଖିବା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ ବ୍ୟବହାର ତୁମେ କରିପାରିବ। ବାଘ ଘରେ ମିରିଗ ନାଟ ବା ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବାପା ଘରେ ନାହାନ୍ତି, ବାସ୍ ତମେ ଝଗଡ଼ା ଝାଣ୍ଟି ଚିଲାମ ଚିଲି ସବୁ ଦୁଷ୍ଟାମି କରିବା ଆରମ୍ଭ କରିଦେଲ, ସେତେବେଳେ କୁହାଯିବ ବାଘ ଘରେ ମିରିଗ ନାଟ। ସରପଞ୍ଚ ନଥିବାରୁ ଗାଁରେ ମେମ୍ବରମାନେ ବାଘ ଘରେ ମିରିଗ ନାଟ ଚଲେଇଛନ୍ତି। ତୁମମାନଙ୍କୁ ବି କୁହାଯାଇପାରିବ ଯେ ବାପା ତ ଘରେ ନାହାନ୍ତି, ତମେ ବାଘ ଘରେ ମିରିଗ ନାଟ କରୁଛ। ସେଇଭଳି ପରିପ୍ରେକ୍ଷୀରେ ବିରାଡ଼ି ବୈଷ୍ଣବ ବା ବ୍ରହ୍ମ ଠକ, ଯାହାକୁ ଆମେ କହିବା ପୁରା ସବୁଠୁ ବଡ଼ ଠକ, ତାକୁ ଆମେ ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ ବୋଲି କହିବା। ଏବେ ବି ସମୟ ଅଛି, ତୁମେ ବିରାଡ଼ି ବୈଷ୍ଣବ ନୀତି ଛାଡ଼, ଏଇ ଯେଉଁ ଠକାମି ନୀତି ଛାଡ଼। ରାମ ଗୋଟେ ବିରାଡ଼ି ବୈଷ୍ଣବଟିଏ, ସମସ୍ତେ ଜାଣିଛନ୍ତି ରାମ ଗୋଟେ ବିରାଡ଼ି ବୈଷ୍ଣବଟିଏ, ସମସ୍ତେ ଜାଣିଛନ୍ତି ରାମ ଗୋଟେ ବକ ଧାର୍ମିକ। ହେଲା, ବୋଝ ଉପରେ ନଳିତା ବିଡ଼ା, ବୋଝ ଉପରେ ନଳିତା ବିଡ଼ା ମାନେ ଅଲରେଡ଼ି ତ ପ୍ରୋବ୍ଲେମ୍ ଅଛି, ତା ଉପରେ ଆହୁରି ପ୍ରୋବ୍ଲେମ୍ ଆସୁଛି, ଦୁଃଖ ଉପରେ ଦୁଃଖ ଯାହାକୁ ଆମେ କହୁଛେ। ତ ଏଇ ଯେଉଁ ଭିତର ଏଇ ଜିନିଷ ଗୁଡ଼ିକୁ ବି ମନେ ରଖିବ, କାମରେ ଲାଗିବ ତୁମକୁ। ଏକ୍ଜାମ୍ପଲ୍ ଘୋଷିବା ଦରକାର ନାହିଁ, ତୁମକୁ ଏଇ ଭିତର ମିନିଂଟା ମନେ ରଖିବାର ଅଛି। ତ ତାଙ୍କର ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ପରେ ପରେ ପୁଅଟି ଚାଲିଗଲା, ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ଭଳି। ଭାବ ତମେ ନୂଆ ଫୋନ୍ କିଣିଥିଲ ଏବଂ ଫୋନ୍ଟି ହଜିଗଲା, ସେଇଟା ତ ଦୁଃଖରେ ଥିଲ, ତା ପରଦିନ ମେସେଜ୍ ପଳେଇ ଆସିଲା ତମର ପ୍ରଥମ ମାସର କିସ୍ତି ଦେବାକୁ ଅଛି, ତାମାନେ ମୋବାଇଲଟା ହିଁ ନାହିଁ, ତା ସେଇଟା ତ ଦୁଃଖ ଅଛି ଅଛି, ତାପରେ ସେଇ ମୋବାଇଲ ପାଇଁ ତୁମକୁ କିସ୍ତି ବି ଏବେ ଦେବାର ଅଛି, ଆହୁରି ଗୋଟେ ଟେନସନ୍। ତ ବୋଝ ଉପରେ ନଳିତା ବିଡ଼ା, ବୁଝିପାରୁଛ? ମାଙ୍କଡ଼ ହାତରେ ଶାଳଗ୍ରାମ, ଆମେ ତ ଏମିତି ବ୍ୟବହାର କରୁ, ମାଙ୍କଡ଼ ହାତରେ ଶାଳଗ୍ରାମ ନଚାଇ ନଚାଇ ନବ ପ୍ରାଣ। ମାଙ୍କଡ଼ ହାତରେ ଶାଳଗ୍ରାମ ମାନେ ମୂର୍ଖ ହାତରେ ଦାୟିତ୍ୱ ଦେବା। ଓକେ, ଯିଏ ଜାଣିନି ସେ କାର୍ଯ୍ୟଟି କେମିତି ତୁଲା ହେଇଯିବ ବା ଦାୟିତ୍ୱ କେମିତି ବହନ କରାଯିବ, କାର୍ଯ୍ୟ କେମିତି କରାଯିବ, ତାକୁ ଦାୟିତ୍ୱ ଦେଇଦେବା, ତାକୁ ଆମେ କହିବା ମାଙ୍କଡ଼ ହାତରେ ଶାଳଗ୍ରାମ। ସୋ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲା ଭଳି ଭୋଜି ଆୟୋଜନ ଦାୟିତ୍ୱ ନଟିଆକୁ ଦିଆଯାଇଛି, ବିଭ୍ରାଟ ତ ନିଶ୍ଚିତ ଘଟିବ। ଯେଉଁଟାକି ବି ଆଜିକାଲି ଦେଖ, ତମେ ତ ଛୋଟ ପିଲା ଜାଣିନଥିବ, ଏଇ ଯେଉଁ ପଲିଟିକ୍ସ ରାଜନୀତିରେ ଯେଉଁ ବିପକ୍ଷ ଦଳମାନେ ଅଛନ୍ତି, ସେମାନେ ବର୍ତ୍ତମାନର ସରକାରଙ୍କୁ ଦେଖି କହୁଛନ୍ତି ଯେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇ ଦିଆଯାଇଛି, ବା ମୋହନ ମାଝୀଙ୍କ ହାତରେ ଓଡ଼ିଶା ସେମିତି ଯେମିତି ମାଙ୍କଡ଼ ହାତରେ ଶାଳଗ୍ରାମ। ଏଇଟା ମୁଁ କହୁନି, ବିରୋଧୀ ଦଳ କହୁଛନ୍ତି, ମୁଁ ଗୋଟେ ଜଷ୍ଟ ଉଦାହରଣ ପାଇଁ କହିଦେଲି। ତାପରେ ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା, ମାନେ ଅନାୟତ ଶାସନ, ଅନାୟତ ବା ଶାସନ ବାହାରେ ଯେଉଁ ଜିନିଷ, ଘର ଦୁଆର ଭାଇ ବନ୍ଧୁ ମାୟା ମମତା ଛାଡ଼ି ନଛିଆ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି। ହେଲା, ଶାସନ ବାହାରେ ମାନେ ତାକୁ କେହି ଶାସନ କରୁନାହାନ୍ତି, କିଛି ନାହିଁ, ମନ ମର୍ଜି ଏପଟ ସେପଟ ହେଇ ବୁଲୁଛି, ଯାହାର କିଛି ଗୋଟେ କେୟାର ନାହିଁ, କିଛି ରେସ୍ପନ୍ସିବିଲିଟି ନାହିଁ, ତାକୁ ହିଁ କୁହାଯାଏ ରାଣ୍ଡି ପୁଅ ଅନନ୍ତା ବା ଚାରି ଦଉଡ଼ି କଟା। ହେଲା, ଲଙ୍କାରେ ହରି ଶବ୍ଦ ଅସମ୍ଭବ କଥା। ଲଙ୍କାରେ ଥିଲା କିଏ? ରାବଣ। ରାବଣ ତ ଗୋଟେ ରାକ୍ଷସ, ତାର ଘୋର ଶତ୍ରୁ ହେଉଛନ୍ତି କିଏ? ଶ୍ରୀରାମଚନ୍ଦ୍ର। ସେଠି ଯଦି ଜଣେ ହରି ନାମ ଜପିବ, ଯେମିତି ବିଭୀଷଣ ଜପୁଥିଲା, ତ ସେଇଠି ସେଇ ପରିପ୍ରେକ୍ଷୀରେ କୁହାଯାଇଛି ଲଙ୍କାରେ ହରି ଶବ୍ଦ ମାନେ ଅସମ୍ଭବ କଥା। ହେଲା, ରାମ ମୋର ଶତ୍ରୁ, ସିଏ କିନ୍ତୁ ମୋ ଭାଇ ଆଗରେ ମୋର ପ୍ରଶଂସା କରିଲା, ମୋତେ ଲଙ୍କାରେ ହରି ଶବ୍ଦ ଭଳିଆ ଲାଗିଲା, ବା ଏହା ଲଙ୍କାରେ ହରି ଶବ୍ଦ ଭଳି ଲାଗୁଛି। ଅସମ୍ଭବ କଥା ନା? ବାସ୍, ଏତିକ ଥିଲା ଆଜିର ବିଷୟବସ୍ତୁ। ଆମେ ପାଖାପାଖି 30ରୁ ଉର୍ଦ୍ଧ୍ୱ କ୍ରିୟାହୀନ ରୂଢ଼ି ବିଷୟରେ ପଢ଼ିଲେ। ଯଦି ପିଲେ ତୁମମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କର କି ସାର୍, ନେକ୍ସଟ ପାର୍ଟ କ୍ରିୟାଯୁକ୍ତ ରୂଢ଼ି ଉପରେ କରନ୍ତୁ। ଯଦି 5-6ଟିରୁ ପିଲା କମେଣ୍ଟ କରିବେ ଅତି କମ୍ରେ, ତ ଡେଫିନେଟଲି ନେକ୍ସଟ ପାର୍ଟ ମୁଁ କ୍ରିୟାଯୁକ୍ତ ରୂଢ଼ି ଉପରେ କରିବି। ଏବଂ ଯଦି ଠିକ୍ ଲାଗୁଛି, ତାପରେ ପରେ ତୁଳନାତ୍ମକ ରୂଢ଼ି ଏବଂ ଏଇ ଯେଉଁ ପୋର୍ସନ୍ ଗୁଡ଼ିକ ଉପରେ ମୁଁ ଦେଖେଇଲି, ଯେଉଁ ସମଚାରିତ, ଭିନ୍ନାର୍ଥବୋଧକ, ବିପରୀତ ଅର୍ଥବୋଧକ, ତା ସବୁ ଉପରେ ଭିଡ଼ିଓ କରିବି। 25ରୁ 30 ମିନିଟ୍ ମ୍ୟାକ୍ସିମମ୍ ରହିବ, ବେଶୀ ସମୟ ନେବିନି। ହେଲା, ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି ତୁମର ପଢ଼ାପଢ଼ି ବହୁତ ଭଲ ଭାବରେ ଚାଲିଥିବ ପ୍ଲସ୍ ଟୁ ବୋର୍ଡ଼ ଏକ୍ଜାମ୍ ପାଇଁ। ଆଉ ମାତ୍ର 4ରୁ 5 ଦିନ ସମୟ ରହିଲା। 20 ତାରିଖରେ ତୁମେ ପ୍ଲସ୍ ଟୁ ବୋର୍ଡ଼ ଏକ୍ଜାମ୍ର ପ୍ରଥମ ପରୀକ୍ଷା ଏମ୍ଆଇଏଲ୍ ଓଡ଼ିଆ ଦେବାକୁ ଯାଉଛ। ସୁନ୍ଦର ଭାବରେ ପରୀକ୍ଷା ଦିଅ। ଯେତେ ସମୟ ପାରୁଛ ବର୍ତ୍ତମାନ ପଢ଼ାପଢ଼ି କର। ଗୋଟେ ମୁହୂର୍ତ୍ତ ବି ଏଠାରେ ତୁମେ ୱେଷ୍ଟ କରନି। ଦେଖିବ, ପରୀକ୍ଷା ଭଲ ଭାବରେ ଯିବ। ଓକେ, ସୋ ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ଭାବରେ ପାଠ ପଢ଼ାପଢ଼ି କର ଏବଂ ଭଲରେ ରୁହ, ସୁସ୍ଥରେ ରୁହ। ଧନ୍ୟବାଦ।